ଆମେ ଏବେ ଯାଉଛୁ ଖାଇବାକୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଝିଅ ରିନି ଆଉ ମୁଁ ରହୁଛି କେନ୍ଦ୍ରାପଡ଼ା। ବଟ୍ ମୁଁ ଆଜି ଆସିଛି ଘରକୁ। କ'ଣ ପାଇଁ ନା ମୋ ବଡ଼ପାପାଙ୍କର ବର୍ଷିକିଆ ଅଛି। ତ ସାଙ୍ଗମାନେ, ଏବେ ତ ଆମେ ଯାଉଛୁ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଆଉ ସବୁଠୁ ବଡ଼ ଖାଇବା ବାଲା ଯାଇଛି। ଦେଖିପାରୁଛନ୍ତି ସାଙ୍ଗମାନେ? ଆଉ ସାଙ୍ଗମାନେ, ଇଏ ହେଉଛନ୍ତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବିଶ୍ୱାଳ, ଯିଏକି ମୋ ବଡ଼ପାପା, ଯିଏକି ଆର ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରୁ ଠିକ୍ 2 ଦିନ ପୂର୍ବରୁ ତାଙ୍କର ଡେଥ୍ ହେଇଯାଇଥିଲା। ତାଙ୍କ ଦେହ ଆଗରୁ ଅସୁସ୍ଥ ଥିଲା, ତ ସେଇ ହିସାବରେ ତାଙ୍କର ଡେଥ୍ ହେଇଯାଇଥିଲା। ବୟସ ବି ହେଇଯାଇଥିଲା, ତ ସେଥିପାଇଁକା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେତେ ସବୁ ଲୋକ ଖାଉଛନ୍ତି, ସବୁ ହେଉଛନ୍ତି ମୋ ରିଲେଟିଭ୍ ମାନେ। ଆଉ ଇଏ ମୋ ଜଣେ ପିଇସି ହେବେ ଆଉ ଇଏ ମୋର ଭଉଣୀ। ସବୁ ଖାଉଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କ ମୁହଁ ଦେଖାଉଛି। ଦେଖନ୍ତୁ, ଇଏ ମୋ ଯିଏ ଡ୍ରେସ୍ ପିନ୍ଧିଛି ସେ ସାନ ଭଉଣୀ, ଇଏ ମୋ ବଡ଼ ଭଉଣୀ ହେବେ ସବୁ। ଆଉ ସବୁ ମ୍ୟାରେଜ୍ କରିସାରିଛନ୍ତି। ତ ଏବେ ଆସିଛନ୍ତି ଯିଏ ରେଡ଼୍ରେ, ସେ ବି ମୋ ବଡ଼ ଭଉଣୀ। ତ ଏବେ ସବୁ ଆସିଛନ୍ତି। ଆଜି ଆସିଛନ୍ତି ଯେହେତୁ ବର୍ଷିକିଆ, ତ ଘରକୁ ଆସିଛନ୍ତି ଖାଇବା ପାଇଁ। ଆଉ ଏପଟେ ମୋ ଭାଉଜ, ବୋଉ, ମୋର ଦୁଇଟା ଭାଉଜ ସବୁ ଠିଆ ହେଇଛନ୍ତି। ତ ସାଙ୍ଗମାନେ, ଦେଖନ୍ତୁ, ଇଏ ଆମ ପୁଅ, ଯିଏକି ସବୁଠୁ ଅଧିକା ଖାଇବାକୁ ଆସିଛି। କ'ଣ କହିବ ସାଙ୍ଗମାନେ, ମାନେ ହସ ଯେତିକି ମାରୁଛି, କହିବା କଥା ନୁହଁ। ଏମାନଙ୍କ ଆଡ଼େ ମୁଁ କ୍ୟାମେରା କଲାଠୁ, ସାଙ୍ଗମାନେ ଦେଖନ୍ତୁ, ସବୁ ଦାନ୍ତ ଦେଖାଉଛନ୍ତି। ଆଉ ଦେଖନ୍ତୁ, ହସୁଛନ୍ତି କେମିତି। ମୁଁ କ୍ୟାମେରା କଲାଠୁ କେହି କିଛି ଆଉ ଖାଉନାହାନ୍ତି, ପୁରା ପୋଜିସନ୍ ଚେଞ୍ଜ କରି ଠିଆ ହେଇଯାଉଛନ୍ତି। ସାଙ୍ଗମାନେ, ମୁଁ ଯେତେ ମୋତେ ଯେତେ ହସ ଲାଗୁଥିଲା, କହିବା କଥା ନୁହଁ। ଦେଖନ୍ତୁ ସାଙ୍ଗମାନେ, ସବୁ ପୁରା ହାତ ଏମିତି ଟେକିକିନା ଠିଆ ହେଇଯାଇଛନ୍ତି। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ଭାଉଜ ଆସିକି କହିଲେଣି ଚାଲ ଖାଇବା ବୋଲିକା। ଆଉ ଏବେ ଚାଲନ୍ତୁ ଯିବା। କ'ଣ କ'ଣ ଆଇଟମ୍ ହେଇଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଆଇଟମ୍ କ'ଣ କ'ଣ ହେଇଛି ମୁଁ ନେଇକିନା ଆସେ, ତ ଆପଣମାନଙ୍କୁ କହିବି କ'ଣ କେମିତି ଲାଗୁଥିଲା ଆଉ କ'ଣ ଖାଇବା ସବୁ ହେଇଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା, ଆମେ ଆଣିବା ଆମ ଖାଦ୍ୟ, ଆମ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ହିଁ ପୁରୀ ନେଇଛି ଆଉ ଅଳ୍ପ ରାଇସ୍ ନେଇଛି। ଆଉ ତାଙ୍କର ଡାଲ ଫ୍ରାଏ ହେଇଥିଲା। ଆଉ ତାପରେ ମୁଁ ଆକ୍ଚୁଆଲି ତାଙ୍କୁ ନୁହଁ ମାଗୁଥିଲି କି ମୋତେ ଗୋଟେ କଞ୍ଚା ଲଙ୍କା ଦିଅ, ମୋତେ ଡାଲିରେ କଞ୍ଚା ଲଙ୍କା ପସନ୍ଦ। ଆମ୍ବୁଲ ରାଇ ହେଇଥିଲା ଆଉ ତା ସହିତ ହେଇଥିଲା ଚଣା ଆଉ ପନିରର ଗୋଟେ ମସଲା ହେଇଥିଲା, ଯେଉଁଟାକି ମୁଁ ନେଲିନି। କ'ଣ ପାଇଁ ନା ମୁଁ ସେଇଟା ପସନ୍ଦ କରେ ନା, ମୁଁ ଖାଏ ନା, ତ ସେଥିପାଇଁ ନେଲିନି। ଆଉ ବେସନ ଆଉ ପୋଟଳ ତରକାରୀ ହେଇଥିଲା, ସେଇଟା ମୁଁ ନେଲି। ଦହିବରା ମଧ୍ୟ ମୁଁ ଖାଏ ନା, ତ ଦହିବରାକୁ ମଧ୍ୟ ମୁଁ ସ୍କିପ୍ କରିଦେଲି। ଆଉ ତାଙ୍କର ଏକ୍ସଟ୍ରା ହେଇଥିଲା ପାମ୍ପଡ଼ ଆଉ କ୍ଷୀରି। ତ କ୍ଷୀରି ପାମ୍ପଡ଼ ତ ମୁଁ ଲାଷ୍ଟକୁ ଖାଇବି ବୋଲିକା ମୁଁ ବାସ୍ ସେତିକି। ଦେଖନ୍ତୁ, ମୋ ଖାଇବା ପ୍ଲେଟ୍ ପୁରା ଏତିକି ହିଁ ଖାଇବା ମୁଁ ଆଣିଛି। ଆଉ ଇଏ ଜଣେ ମୋ ଭାଉଜଙ୍କ ପ୍ଲେଟ୍, ସିଏ ବି ଆଣିନାହାନ୍ତି ବହୁତ କିଛି। ଇଏ ଜଣେ ଆମ ଗାଁର ଭାଉଜ ହେବେ, ଯିଏକି ମୋତେ ଖୁଆଇ ଦେଉଛନ୍ତି। ଦେଖ କେତେ ଭଲ ପାଇବା ତାଙ୍କର। ଇଏ ହେଉଛନ୍ତି ଆମ ଗାଁର ଜଣେ ଭାଉଜ। ଆଉ ଇଏ ହେଉଛନ୍ତି ଆକ୍ଚୁଆଲି ନାରୀ ନେତ୍ରୀ, ନାରୀ ନେତ୍ରୀ, ଇଏ ଆମର ନାରୀ ନେତ୍ରୀ, ଆମ ଗାଁର ନାରୀ ନେତ୍ରୀ ହେଲା, ଯିଏକି ମୋ ଭାଉଜ ତ ଖୁଆଇ ଦେଉଛନ୍ତି। ଏବେ ସାଙ୍ଗମାନେ, ଖାଇବା ସରିଗଲା। ତ ଏବେ ଆମେ, ମୁଁ ସମସ୍ତଙ୍କୁ କହୁଛି ଜଲ୍ଦି। ଦେଖନ୍ତୁ, ଆମ ପୁଅ କଥା କହୁଥିଲା, ସେ କେତେ ଖାଇଛି। ତା ମୁହଁକୁ ଖାଲି ଅନାନ୍ତୁ, ସବୁଆଡ଼େ ଲାଗିଛି। ମାନେ ସେ ସବୁ ହାଣ୍ଡି ଭିତରେ ମୁହଁ ପୁରେଇ ଖାଇ ଦେଇଛି ତାଙ୍କର। ଆଉ ଏପଟେ ଭାଉଜ ହେରିକାଙ୍କର ଖାଇବା ସରୁନି। ଇଏ ଗୋଟେ ପିଇସି ହେବ, ଯିଏ ହାଏ କହିଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଖାଇବା ସରିଲା, ଆମେ ଏବେ ଘରକୁ ଯାଉଛୁ। ଦେଖ, ମୁଁ ତୁମକୁ ଦେଖୁଛି ରୋଷେଇ ଶାଳ, ଯେଉଁଠି ରୋଷେଇ ହେଉଛି। ସବୁ ରୋଷେଇ ବି ଏବେ ଚାଲିଛି। କ'ଣ ପାଇଁକା ନା ଲୋକ ଆସୁଛନ୍ତି, ତ ଲୋକ ଖାଉଛନ୍ତି ନା, ତ ସେଥିପାଇଁକା ସବୁ ତିଆରି ମଧ୍ୟ ଚାଲିଛି। ଫ୍ରେଶ୍ ତିଆରି ହେଉଛି, ଦିଆହେଉଛି ଖାଇବାକୁ। ଏବେ ସାଙ୍ଗମାନେ, ଆମ ପୁଅ ଏଠି ମସ୍ତି କରୁଛି। ଇଏ ଆଉ ଗୋଟେ ଆମ ଭାଇଙ୍କ ପୁଅ। ଆଉ ସେପଟେ ଆମେ ସବୁ ଖାଇସାରିଲୁଣି। ଏବେ ଆମେ ସାଙ୍ଗମାନେ ଘରକୁ ଯାଉଛୁ। ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।